ଆଜି ଗୋଟିଏ ପ୍ରମୁଖ ବିଷୟ ମୁଁ ଆପଣମାନଙ୍କ ଆଗରେ ରଖିବି। ରାଜ୍ୟ ସରକାର ଜାନୁଆରୀ 15 ତାରିଖ ଦିନ ଗୋଟିଏ ଯୋଜନା ଘୋଷଣା କଲେ। ସେ ଯୋଜନାର ନାଁ ହେଉଛି ସୁନେତ୍ର ଏବଂ କହିଲେ ସୁନେତ୍ର ଏବଂ ତା ଦେହରେ କହିଲେ ଏ ଯୋଜନାଟି ଆମେ ଭାରତବର୍ଷରେ ପ୍ରଥମ କରି କରୁଛୁ ଏବଂ ଏଇଟା ହେଉଛି ଆମର ନିଜସ୍ୱ ଯୋଜନା। ମୁଁ ଟିକେ ଖାଲି ଆପଣମାନଙ୍କ ଆଗରେ କିଛି ବିଷୟ ରଖିବି ଯେଉଁଥିରେ ଆପଣ ଜାଣିପାରିବେ ଯେ ରାଜ୍ୟରେ ଥିବା ସରକାର କିଭଳି ଭାବରେ ରାଧୁଆ ମିଛୁଆର ସରକାର ତାର ବିଷୟ ମୁଁ ଆପଣମାନଙ୍କ ଆଗରେ ରଖିବି। ଏଇ ଯେଉଁ ଯୋଜନାଟି ଗତ ଜାନୁଆରୀ 15 ତାରିଖ ଦିନ ରାଜ୍ୟ ସରକାର ଘୋଷଣା କଲେ ସେଇ ଯୋଜନାଟି ଆଗରୁ ରାଜ୍ୟ ସରକାର ଅକ୍ଟୋବର 12, 2017 ଘୋଷଣା କରିଥିଲେ। ଜୟଦେବ ଭବନରେ ମିଟିଂ କରିକିରି ଯୋଜନାଟିକୁ ସେ ଘୋଷଣା କରିଥିଲେ। ଏ ଘୋଷଣା ପତ୍ରରେ ଯାହା ଯାହା ସେ କରିଥିଲେ ବର୍ତ୍ତମାନର ଯେଉଁ ଘୋଷଣା ସେ କଲେ 15 ତାରିଖ ଦିନ ଦୁଇଟାକ ଅବିକଳ ନ କଲେ, ଆକୁ ଆପଣ ତାକୁ ଯଦି ମିଶାଇ ଦେବେ ଏଥିରେ ଯେଉଁ ଲକ୍ଷ୍ୟ ଏଥିରେ ମଧ୍ୟ ସେଇ ଲକ୍ଷ୍ୟ ଅଛି। ଏବଂ ଏଥିରେ କହିଥିଲେ ଯେ ଆମେ 600 କୋଟି ଟଙ୍କାର ବଜେଟ୍ କରିଛୁ ଏ କାର୍ଯ୍ୟକ୍ରମ କରିବା ପାଇଁ ଏବଂ ବିଭିନ୍ନ ପ୍ରାଇଭେଟ୍ ହସ୍ପିଟାଲକୁ ତା ଦେହରେ ଯୋଡ଼ିବା ପରେ ମୋର କଥାବାର୍ତ୍ତା କରିଥିଲେ। ମୋର ପ୍ରଶ୍ନ ହେଉଛି ଯେ ଯେଉଁଟା ଅକ୍ଟୋବର 12, 2017 ବିଶ୍ୱ ଦୃଷ୍ଟି ଦିବସରେ ରାଜ୍ୟ ସରକାର ଘୋଷଣା କରିଥିଲେ ସେଇ ସମାନ ଜିନିଷକୁ ପୁଣି ଜାନୁଆରୀ 15 ଘୋଷଣା କରିକିରି ପୁଣି ନୂଆ ସ୍କିମ୍ ବୋଲି କହିଲେ, ଅଲଗା ସରକାର ନୁହଁ ସେଇ ସରକାର ମୋଟେ ବର୍ଷେ ତଳେ। ଏବଂ ଦୟାକରି କହିବେ କି ଯେ 2017 ଏ ଯେଉଁ ଘୋଷଣା କରିଥିଲେ ଆଉ ବଜେଟ୍ର ପ୍ରାବଧାନ କରିଥିଲେ ଯେଉଁ ପ୍ରାଇଭେଟ୍ ହସ୍ପିଟାଲ ମାନଙ୍କୁ ଏମ୍ପାନେଲ କରିଥିଲେ ଯେଉଁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ମାନେ ଏଥିରେ ଥିଲେ ସେମାନେ କେତେ ଏ ଚକ୍ଷୁ ବିଭାଗର କେତେ କାମ କରିଛନ୍ତି, କ'ଣ ତାର ଲାଭ ମିଳିଛି, ଗୋଟିଏ ପଟରେ ତାର ଉତ୍ତର ନ ଦେଇ ପୁଣି ଆଉ ଥରେ କପି ପେଷ୍ଟ। ଏବଂ ଦ୍ୱିତୀୟ କଥା ହେଉଛି ଯେ ଏ ଯୋଜନା କେବଳ 2017 ରାଜ୍ୟ ସରକାର ଆରମ୍ଭ କରିଥିଲେ ତାହା ମଧ୍ୟ ମିଛ। କାହିଁକି ନା 2016 ରାଜ୍ୟ ସରକାର ତତ୍କାଳୀନ ଜିଲ୍ଲାପାଳ ଖୋର୍ଦ୍ଧାଙ୍କୁ ପୁରସ୍କୃତ କରିଥିଲେ, ଆଇ କେୟାର ଫର୍ ଅଲ୍ ଏ ସ୍କିମ୍ରେ ସେ ପୁରସ୍କୃତ କରିଥିଲେ। ଅର୍ଥାତ୍ ଏ ଯୋଜନା 2016 ମଧ୍ୟ ଥିଲା। ଏବଂ ଗୋଟିଏ କଥା କହିଛନ୍ତି ଯେ ଏ ଯୋଜନା ହେଉଛି ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାରଙ୍କର ଯୋଜନା। ମୁଁ ଆପଣଙ୍କୁ କହିଦେବାକୁ ଚାହେଁ ଏ ଯୋଜନାଟି ରାଜ୍ୟ ସରକାରଙ୍କର ଯୋଜନା ନୁହଁ, ଏଇଟା ଆଗରୁ କେନ୍ଦ୍ର ସରକାରଙ୍କର ଯୋଜନା ଥିଲା, ନ୍ୟାସନାଲ୍ ପ୍ରୋଗ୍ରାମ୍ ଫର୍ କଣ୍ଟ୍ରୋଲ୍ ଅଫ୍ ବ୍ଲାଇଣ୍ଡନେସ୍ ଆଣ୍ଡ ଭିଜୁଆଲ୍ ଇମ୍ପାରିମେଣ୍ଟ। ଏଥିରେ ଆଗରୁ 100% କେନ୍ଦ୍ର ସରକାର ଥିଲା, ପରବର୍ତ୍ତୀ ସମୟରେ ଏଇଟା 60-40 ହେଇଛି, ଏଇଟା ହେଉଛି ସେ ସ୍କିମ୍ଟା। ତେଣୁ ଏ ସରକାର ଯେଉଁ ରାଜ୍ୟ ସରକାର କହୁଛନ୍ତି ଯେ ଆମର ନିଜସ୍ୱ ଯୋଜନା ତାହା ମଧ୍ୟ ମିଥ୍ୟା। ଏବଂ ଆଉ ଗୋଟିଏ କଥା କହିଛନ୍ତି ଯେ ଆମେ ଏ ଯୋଜନା କେବଳ ଭାରତବର୍ଷରେ ପ୍ରଥମ ରାଜ୍ୟ ହିସାବରେ କରୁଛୁ, ଅଲଗା ରାଜ୍ୟ କରିନାହାନ୍ତି। ମୁଁ ଗୋଟିଏ ଯୋଡ଼େ ରାଜ୍ୟର ଉଦାହରଣ ଦେବି ଆପଣଙ୍କର, ଆପଣଙ୍କର କାନ୍ତି ଭେଲୁଗୁ ପ୍ରୋଗ୍ରାମ ଟୁ କଭର ଆବାଉଟ 3.70 crore ପିପୁଲ ଇନ୍ ଦି ଷ୍ଟେଟ୍, ଏଇଟା ହେଉଛି ଆପଣଙ୍କର ତେଲେଙ୍ଗାନା। କ୍ରାନ୍ତି ଭେଲୁଗୁ ପ୍ରୋଗ୍ରାମ ମାନେ ଏଇ ପ୍ରୋଗ୍ରାମଟା ଅଲଗା ରାଜ୍ୟରେ ସବୁ ଚାଲୁଛି। ଆଉ ଗୋଟେ ଆପଣଙ୍କୁ ଦେଖେଇବି, ତାମିଲନାଡ଼ୁରେ ମଧ୍ୟ ପ୍ରୋଗ୍ରାମ ଚାଲୁଛି, ତାମିଲନାଡ଼ୁ ଷ୍ଟେଟ୍ ବ୍ଲାଇଣ୍ଡନେସ୍ କଣ୍ଟ୍ରୋଲ ସୋସାଇଟି TNSBCS। ତେଣୁ କଥା ହେଉଛି ଯେ ରାଜ୍ୟ ସରକାର କିଭଳି ଭାବରେ ରାଜ୍ୟର ଲୋକମାନଙ୍କୁ ଦିନରେ ଲଣ୍ଠନ ଦେଖାଉଛନ୍ତି। ମୁଁ ଆପଣଙ୍କ ଆଗରେ କିଛି କଥା ରଖିଲି, ଗୋଟିଏ ପୁରୁଣା ଯୋଜନା ତାର କାର୍ଯ୍ୟକାରିତା କେତେ ହେଲା ତା ବିଷୟରେ ଉତ୍ତର ନାହିଁ, କେନ୍ଦ୍ର ରାଜ୍ୟର ମିଳିତ ଯୋଜନା ସେ କଥା ନ କହି ଆମେ ରାଜ୍ୟରେ ଦେଶରେ ପ୍ରଥମ ସମ୍ପୂର୍ଣ୍ଣ ନିଜସ୍ୱ ଯୋଜନା ଏବଂ ଏତିକି ଲୋକଙ୍କୁ ଇରେଡିକେଟ୍ କରିବୁ, ଏଭଳି ଏକ ଭ୍ରମାତ୍ମକ ତଥ୍ୟ ଦେଇକରି ଓଡ଼ିଶାବାସୀଙ୍କୁ ଭ୍ରମ ସୃଷ୍ଟି କରୁଛନ୍ତି। ତେଣୁ ଆଗରୁ ଯେତେ ଗୁଡ଼ିଏ ଯୋଜନା ଆମେ ଆପଣଙ୍କୁ କହିଥିଲୁ,
କାଳିଆଠୁ ଆରମ୍ଭ କରି ପିଠାଠୁ ଆରମ୍ଭ କରି ବିଭିନ୍ନ ଯୋଜନା ରାଜ୍ୟ ସରକାର ବ୍ୟାପକ ମାତ୍ରାରେ ଭୟଭୀତ। ଓଡ଼ିଶାରେ ଯେହେତୁ କେବଳ ଘୋଷଣା ହୋଇକି ରହୁଛି, ତଳ ପର୍ଯ୍ୟନ୍ତ ପହଞ୍ଚୁନି, ତେଣୁ ବ୍ୟାପକ ମାତ୍ରାରେ ଭୟଭୀତ ହୋଇକିରି ବର୍ତ୍ତମାନ ଏଇଭଳିଆ ରାଧୁଆ ମିଛୁଆର କାମ ଆରମ୍ଭ କରିଛନ୍ତି। ପୁରୁଣା ଯୋଜନାକୁ ଖାଲି ନାଁ ବଦଳେଇ ଦେଲେ ସୁନେତ୍ର, କିନ୍ତୁ ଯୋଜନା ଆଗରୁ ଅଛି। ତେଣୁ ଏ ବିଷୟରେ ମଧ୍ୟ ସରକାର ଉତ୍ତର ଦେବାର ଆବଶ୍ୟକତା ଅଛି ଯେ ଯେଉଁଟାକୁ 2017 ସରକାର କରିଥିଲେ କେତେ ଲୋକ ବେନିଫିଟେଡ୍ ହୋଇଛନ୍ତି କୁହନ୍ତୁ, ଆମେ ଜାଣିବା ଯେ ସରକାରଙ୍କ ପାଖରେ ତଥ୍ୟ ଅଛି। ଡିମାଣ୍ଡ ତ ମୁଁ ଆପଣଙ୍କୁ କହିଲି ଯେ ଆଗେ ତଥ୍ୟଟା ଉପସ୍ଥାପନ କରନ୍ତୁ। 2017 ବିଶ୍ୱ ଦୃଷ୍ଟି ଦିବସରେ ସରକାର ଏ ଯୋଜନା କରିଥିଲେ। ଏ ଯୋଜନାରେ କହିଥିଲେ ଯେ ବିଭିନ୍ନ ପ୍ରାଇଭେଟ୍ ହସ୍ପିଟାଲକୁ ଏମ୍ପାନେଲ କରାଗଲା, କାହିଁ ଆମେମାନେ ତ ଦେଖିପାରୁନୁ ଗୋଟିଏ ଗରିବ ଲୋକ କେଉଁ ବିଭିନ୍ନ ହସ୍ପିଟାଲ ସିରିଜ ଅଫ୍ ହସ୍ପିଟାଲର ନାଁ ସେ ଆଧାରରେ ରଖିଛନ୍ତି, ଆପଣ ଦେଖିପାରିବେ, ମୁଁ ଡିଟେଲ ଆପଣଙ୍କୁ କାଗଜ ଦେବି ଆପଣ ଦେଖିବେ। ହଁ, ତେଣୁ ଏହାର ଫଳ ଶୂନ୍ୟ। ମୁଁ ଆପଣଙ୍କୁ ଏତିକି 600 କୋଟି 682 କୋଟି ହଁ ଏଥିରେ 17 କରିଥିଲେ, ମୁଁ ଆପଣ ସବୁ ପେପର ଦେଇଦେବି ଆପଣ ଦେଖିବେ। ତେଣୁ ସରକାର କିଭଳି ଭାବରେ ପୁରାପୁରି ମିସ୍ଲିଡ୍, ଦେଖନ୍ତୁ ମୁଁ ଆପଣଙ୍କୁ ଗୋଟିଏ କଥା ପୁଣି ଆଉ ଥରେ ମନେ ପକାଇବାକୁ ଚାହେଁ ଯେ ରାଜ୍ୟରେ ଯେଉଁ ସରକାରଟି ଅଛି ସେ ସରକାରର ନିଜସ୍ୱ ରୋଜଗାର ମୋଟେ 30,487 କୋଟି, ଯେଉଁଠି ରାଜ୍ୟ ସରକାରକୁ ଦରମା ବାବଦକୁ ଆଉ ପେନ୍ସନ୍ ବାବଦକୁ ପାଖାପାଖି 48,000 କୋଟିରୁ ଉର୍ଦ୍ଧ୍ୱ ଦେବାକୁ ପଡ଼େ। ତେଣୁ ରାଜ୍ୟ ସରକାର ପାଇଁ ତ ଟଙ୍କା ନାହିଁ, 20,000 କୋଟି ବଜେଟ୍ରେ ଦରମା ପେନ୍ସନ୍ ପାଇଁ ତାକୁ ତ ଋଣ କରିବାକୁ ପଡ଼ୁଛି। ତେଣୁ ବାକି ଯାହା ଯୋଜନା ରାଜ୍ୟରେ ଚାଲୁଛି ସବୁ ତ କେନ୍ଦ୍ର ସରକାରଙ୍କର ପଇସାରେ ଯୋଜନା ଚାଲୁଛି। ଦେଖନ୍ତୁ ଆମେ ଗୋଟିଏ କଥା ସବୁବେଳେ ସରକାରଙ୍କ ପାଖରେ କହି ଆସିଛୁ ଗତ 19 ବର୍ଷର ରାଧୁଆ ମିଛୁଆ ସରକାର ପାଖରେ, ଯେ ଇଏ କିଭଳି ଭାବରେ ପରତିଅଣରେ ନିଜେ ଚଳନ୍ତି ତାର ଉଦାହରଣ ଏଇ ସୁନେତ୍ର ମଧ୍ୟ ଆପଣଙ୍କର ତାର ଗୋଟିଏ ଉଦାହରଣ। ପରତିଅଣରେ ନିଜ ଘରେ ଭୋଜି କରିବାର ଯେଉଁ କଥା, ଇଏ ହେଉଛି ତାର ସେଭଳିଆ ଗୋଟିଏ ଘଟଣା। ତେଣୁ ଇଏ ସରକାରଙ୍କର ପୁରୁଣା ଅଭ୍ୟାସ, ରାଧୁଆ ମିଛୁଆ ସରକାର, ଅପାରଗ ସରକାର, ଥୋଡ଼େ ମିଛ କହିବେ ଲୋକଙ୍କୁ ଭ୍ରମିତ କରିବେ, ଇଏ ତାର ଗୋଟେ ବଳିଷ୍ଠ ଉଦାହରଣ। ମୁଁ ଖାଲି ପ୍ରଶ୍ନ କରିବାକୁ ଆପଣମାନଙ୍କ ମାଧ୍ୟମରେ ଚାହେଁ ଯେ 17 ଏଇ ଯେଉଁ ଯୋଜନାଟି ଘୋଷଣା କରିଥିଲେ ତାର ବେନିଫିସିଆରି କିଏ, କେତେ ଲୋକ ବେନିଫିଟ୍ ହେଇଛନ୍ତି କୁହନ୍ତୁ। ଯାହା 17 କହିଥିଲେ ଆପଣ ଆଜି ସିଏ ଅବିକଳ କହିଛନ୍ତି। ତେଣୁ ନ୍ୟାସନାଲ ଏହାର ଏଇଟା କେନ୍ଦ୍ର ସରକାରଙ୍କର ଯୋଜନା ହେଉଛି ନ୍ୟାସନାଲ ପ୍ରୋଗ୍ରାମ ଫର୍ କଣ୍ଟ୍ରୋଲ ଅଫ୍ ବ୍ଲାଇଣ୍ଡନେସ୍ ଆଣ୍ଡ ଭିଜୁଆଲ ଇମ୍ପାରିମେଣ୍ଟ NPCB, ଏଇଟା ହେଉଛି କେନ୍ଦ୍ର ସରକାର ଯୋଜନା। ଏ ଯୋଜନାଟି ଆଗରୁ ଚାଲୁଥିଲା, ତାର ଉଦାହରଣ ଦେଲି 2016 ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ପୁରସ୍କୃତ କରିଥିଲେ, ପୁଣି 2017 ବିଶ୍ୱ ଦୃଷ୍ଟି ଦିବସ ଅବସରରେ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ବସେଇକିରି ପ୍ରେସ୍ ମିଟ୍ କରି ମାନେ ଜୟଦେବ ଭବନରେ କାର୍ଯ୍ୟକ୍ରମ ହେଇଛି, ତାର ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି, ତାର ଚିତ୍ର ମଧ୍ୟ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ମନ୍ତ୍ରୀ ଜୟଦେବ ଜେନାଙ୍କୁ ବସେଇକି ଏ ଯୋଉ ଏଇଠି ଦେଖନ୍ତୁ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ବସେଇକିରି ମିଟିଂ କରୁଛନ୍ତି, ଏଇଟା କ'ଣ ମିଛ? ଆପଣମାନେ ଯଦି ଭୁଲି ଯାଇଥିବେ ତେଣୁ ଟିକେ ବାହାର କଲେ ଆପଣ ପୁରାପୁରି ପାଇଯିବେ। ତେଣୁ ଦିନ ନିଶ୍ଚିତ ଭାବରେ ମିଳିବ, ଆପଣ ଖୋଜନ୍ତୁ ସବୁର ଲିଙ୍କ ଅଛି। ତେଣୁ କେମିତି ବିଜୁ ଜନତା ଦଳ ସରକାରର ମୁଖିଆ ଦିନରେ କେମିତି ଲଣ୍ଠନ ଦେଖାଉଛନ୍ତି ତାର ଗୋଟେ ଉଦାହରଣ।